କେତେବେଳେ ଦାଦନଗଡ଼ରେ ତ ଆଉ କେତେବେଳେ ଅପପୁଷ୍ଟିର ଇଲାକାରେ। ଚବିଶ ବର୍ଷ ଶାସନର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣି ଆପଣଙ୍କ ସ୍ୱରର ଆମେ ହୋଇଛୁ ପ୍ରତିନିଧି। କେବଳ ସେମାନେ ଭାତ ଖାଉଥିଲେ, ମିଳୁଥିଲା ତ ଲୁଣ ଖାଉଥିଲେ, ନହେଲେ ନ ମିଳିଲେ ଲୁଣ ବି ଖାଇପାରୁ ନଥିଲେ ସେମାନେ। ଭାତ ଲୁଣ ନହେଲେ ଲୁଣ ବି ମିଳେନି, ଲୁଣ ବି ମିଳୁନଥିଲା ତାଙ୍କ ପାଖରେ। ସ୍ୱାମୀଙ୍କ ଦେହାନ୍ତ ପରେ ପରିବାର ଚଳାଇବା ପାଇଁ ଆଉ ତାଙ୍କ ଉପରେ ଆଉ କିଏ ସାହାଯ୍ୟ କିଏ କରୁନଥିଲେ ସାର? ଆଉ ତ କେହି ହେଲ୍ପ କରିନାହାନ୍ତି। ଏଇ ତ ମେଡିକାଲରେ ଆସିଲା ପରେ ବି କେଉଁ ପ୍ରଶାସନ ତାଙ୍କୁ ଦେଖିବା ପାଇଁ ଆସିନାହାନ୍ତି। ସେଇଠି କିଛିର ସୁବିଧା ନାହିଁ, ପାଣିର ବି ସୁବିଧା ନାହିଁ, ନା ଲାଇନ୍ ବି ନାହିଁ, ବିନା ଲାଇନ୍ରେ ସେମାନେ ଇଏ ବିଲ୍ ଦେଉଛନ୍ତି। ସାର୍ ତାଙ୍କର ସ୍ୱାମୀ ଯେତେବେଳେ ନଷ୍ଟ ହେଲେ, ତାପରେ ତାଙ୍କ ରୋଜଗାର କରିବା ବେଳେ ଲୋକ ନାହାନ୍ତି, ସେ ଛୋଟ ପିଲା ଧରିକି ସେ କ'ଣ ମାଇନ୍ସ ଯିବ କାମ କରିବା ପାଇଁ? ଆପଣ କୁହନ୍ତୁ, ସରକାରୀ ସିଷ୍ଟମ ସବୁ ବିଫଲ ହଉଛି ଆର୍ ଲୋକ ଦାଦନ ଯିବା ଲାଗି ବାଧ୍ୟ ହଉଛନ୍, ଆଉ ଲୋକ ଦାଦନ ଯାଇକରି ହାତ ଗୋଡ଼ କଟେ ହେଇକରି ଆସୁଛନ୍। କାମ କରିକି 3 ମାସ ଅଟକିଲା ପରେ ହିଁ ଆକାଉଣ୍ଟରେ ପେମେଣ୍ଟ ହଉଛି। ଯଦି ସେତେଦିନ ଯଦି ଅଟକିବାକୁ ପଡ଼ା ବୋଲେ କେନ୍ ଲୋକ କାମ କରିବା ନଭୋକେ ମର? ସରକାର ଆପଣଙ୍କୁ 300 ଦିନ କାମ ଦେବେ, ଏକଥା ଆପଣ ଜାଣିଛନ୍ତି? ହଁ ଜାଣିଛି। 300 ଦିନ କାମ ଦେବେ, 300 ଦିନ କାମ ମିଳୁଛି, 365 ଦିନ କାମ ମିଳୁଛି। 300 ଦିନ କାମ ମିଳିନି ପାରେ ନ, ଯେତେ ମା ବୁହନ ମାନେ ଅଛନ୍, କାଣି କୁଜି ଛୁଟି କୁଲି ଯେତେ ଅନାଥଟା ମାନେ ଅଛନ୍, ଏଥର ଯେନ୍ ଖଟେ ବୁହି କରି ନେଲୁ ସେମାନେ କେତେ ଜଣ ପେଇଛନ୍, ଆର୍ ବାକି ଜଣ ନି ପାଇବାର୍ ତାର ଭତ୍ତା ମାନେ ହାତେ ହାତେ ଦେମୁ ବୋଲିକରି କହିଲେ, ଆର୍ ଇହାଦେ ବ୍ୟାଗ୍ ମାନ୍କେ ପଠଉଛନ୍ ଯେ କିଏ 4 ମାସ ନି ପାଇବାର୍, କିଏ 5 ମାସ ନି ପାଇବାର୍, କିଏ 8 ମାସ ନି ପାଇବାର୍, କେନ୍ତା କେନ୍ତା କରି ହାତେ ଦେବେ ଯେ ସେ ବୁଦ୍ଧି କର। କାମ ମିଳୁଛି ଆପଣଙ୍କୁ? କାମ ମିଳୁଛି ନାଇଁ ଟୋଟାଲ ପରେ ବିଲକୁଲ ଆଜ୍ଞା କାମ ନେଇ ଦେବାର, ଆର୍ ଯିଏ ଠିକା ନେଲା ସେ ଲୋକ ପିଲା ଗ୍ରୁପ ଧରିକିରି କାମକେ ସାଙ୍ଗ ସାଙ୍ଗ ହାସଲ କରିକିରି କରେଇ ଦେଉଛନ୍। ଆଚ୍ଛା ଯେନ୍ ନେବି ତୁମକୁ କାମ ମିଳୁନି? ବିଲକୁଲ ନାଇଁ। ବୋଲେ ଏତେ ଦୁଃଖର କଥା ଯେ ଆଜ୍ଞା, ଇ ବର୍ଷ ଆମର ଗାଁ ଲୋକ ବାହାରକେ ଦାଦନ ଖଟି ଯିବାକେ ବାଧ୍ୟ କରିବ ସରକାର। ଆଚ୍ଛା ବାହାରକେ ଦାଦନ ଖଟି ଯିବେ, ଯେନ୍ତା ପରିସ୍ଥିତି ଗଲା ଏ ବର୍ଷ କାମ ନାହିଁ, କାମ ନାହିଁ ଆଜ୍ଞା। NRGS କାମ 300 ଦିନର 30 ଦିନର କାମ ନାହିଁ ମିଳିବାର ଆଜ୍ଞା। ଆନ୍ଧ୍ରା ହଉ ହାଇଦ୍ରାବାଦ ହଉ, ଆଜି ଯାଏଁ ବହୁତ ଲୋକ ନୂଆପଡ଼ା ଜିଲ୍ଲାର ନିଖୋଜ ଅଛନ୍ତି। ଆଚ୍ଛା ଆଉ କେତେ ଲୋକର ହାତ ଗୋଡ଼ କଟି ଯାଇଛି, ସରକାର ପାଖରେ ଯେତେ ଅଭିଯୋଗ କଲା ପାଇଁ, ପ୍ରଶାସନ ପାଖରେ ଯେତେ ବି ଅଭିଯୋଗ କଲା ପାଇଁ ପ୍ରଶାସନ ପାଖରେ ପୁରା ହିସାବ ଅଛି, ଶୁଣିବା ପାଇଁ ସେ ରାଜି ନୁହଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।